नमस्कार दफार योद्धा को आपण स्वागत करुच्ची संदीप क्राइम जोन छातीथरा कहानी खुलासा अपराधी सिक्रेट मिशन पर्दाफाश हत्या आत्महत्या बलात्कार करुण कहानी पुलिस अपराधी छकापंछा खेल लुटराज ग्यांगवार आतंक और प्रेम प्रणय प्रतारणार रहस्यमय दस्तावेज दफा फेसबुक रे घंटा घंटा चैटिंग करिबा एबे युवा पीढ़ी फैशन रे परिणत हो गलानी आउ फेसबुक फ्रेंड लिस्ट रे एबे संपर्कियों को अपेक्षा अचिन्हा मुह बेसी रहुची अपरिचितों सह संपर्क आगे जाउची बहु दूर को घर पाउथिबा स्वाधीनतार अपव्यवहार करुछंती पिला माने जारो टिके भी सुराग पाउनाहंती परिवार लोक आउ नेड़ी गुड़ कहुणी को बही जिबा परे खबर पाउछंती से माने एबे राउरकेला रे घटिथिबा एबोली विभत्स घटना रे स्तब्ध हो जाइछि सारा ओडिशा देखंतु न्यूज 7 रो रिपोर्ट फेसबुक रो प्रेमिका छाड़ी कौच ना कथा भल हमी तर बहुत दिमाग पुलिस को फोन कराई पुलिस कौ पुलिस देखते मामू घर मुझे देखी किए से पिला किए से पिला यही पिला देखे तो मुखर टे देखे यही अच्छा अभी आज्ञा सर झील को लेकिन गाड़ी बस थाना गले कथा कि सर थाना को गले किसी असुविधा ना सब फर्मालीट मेन्टेन कराया पड़ो ताछा केसटा बहुत आगे गला बहुत देरी हो गला चल गाड़ी बस थाना गले कथ चल ठीक चल आपको नहीं चल धरिकस सागर सिना खोले की कहले मु जानिबे मते किछि पचारन तनी सर मु किछि करि मेनि मेनि मु किछि सारे जेजे मु बुझी परुछि अपन को जंत्रणा अपन को सर जा घटी जाई छि सेतरे भांगी पड़ीबा स्वाभाविक कथा हले अपन धैर्य धरन न हले अपराधी माने खसी जिवे ताले मते कोन कहियो खब सर अपन को स कोन घटिला आपण को सब से किए सब थे आपण मैंने कहीं कि नलुचे सब ठीक ठीक कर कहतु ताकि इन्वेस्टिगेशन आगे पार कि लुचे अभियोग मुझे आपण भी आमको साय कर ठीक अच्छे सर यहाँ पचार कथा पचार पुलिस गाड़ी रे थाना को आसते अत्याचारिता युवती आनी और तार पुरुष बंधु अभी तथापि कांद बंद हो नाला आनीर अनेक बुझे इन्स्पेक्टर सेपटे अभी भी साहस दे तेब आनी सह जहाँ घटी से जे कहीं भी झील भांगी पड़ा स्वाभाविक तेरे अनेक बुझाइवा पर आनी और अभी पुलिस को कही लोमहर्षक अत्याचार समस्ते सांग पड़ु एबे खाई नबू ठीक अच्छे माँ प्लीज माँ मोर भूल सॉरी
ତମେ ଆଉ ରାଗନି ହେଲ। ହଁ ହଁ, ଟିଫିନ୍ କ୍ୟାରିଅରରେ ଖାଇବା ମଗେଇ ଦେଇଛୁ, ସାଙ୍ଗ ହେଇ ଖାଇନବୁ। ଠିକ୍ ଅଛି ମା, ମୁଁ ରଖୁଛି, ବାଏ। ଆସ ସମସ୍ତେ ଖାଇନବା। ଖାଇବିନି, ମୋ ପେଟ ପୁରିଗଲାଣି। ତୁ ନିହାତି ଗୋଟେ ବାଜେ ପିଲା, ବୁଝିଲୁ? ସବୁଦିନ ଏମିତି ଅଧା ଅଧା ଖାଇବୁ, ଦେହ ଖରାପ ହବ, ସେଥିରେ ତୋ ମା ଆସି ମତେ ଗାଳି ଦେବେ। ସରି ଧନ, ପ୍ଲିଜ ତୁ ଖାଇଦେ ନା, ଦେଖୁନୁ ମୋ ପେଟ ପୁରା ପୁରି ପୁରିଗଲାଣି, ମୁଁ କଣ ମିଛ ହଉଛି? ଆଉ ଏତେ ଗେଲେ ହବନି, ଦେଖ ଆଜି ଲାଷ୍ଟ ଟାଇମ ପାଇଁ ତୋତେ ଛାଡ଼ି ଦଉଛି, ଆଉ କେବେ ଯେମିତି ଅଧା ଖାଇବାରୁ ଉଠି ନ ଯାଉ, ବୁଝିଲୁ? ଠିକ ଅଛି, ତମେମାନେ ଖାଉଥ, ମୁଁ ଗୋଟେ ମିନିଟ ପାଇଁ ଆସିଛି। ଖାଇସାରିବା ପରେ ଫୋନ୍ ଧରି ବାଲକୋନିକୁ ଚାଲି ଆସିଥିଲା ଆନି। ଖୋଲିଥିଲା ଫେସବୁକ୍, ଦେଖିଥିଲା ତା ପାଖକୁ ଆସିଛି କେତେ ଗୁଡ଼ିଏ ଫ୍ରେଣ୍ଡ ରିକ୍ୱେଷ୍ଟ, ସେଥିରୁ କେତେ ଗୁଡ଼ିଏ ରିକ୍ୱେଷ୍ଟ ରିସିଭ୍ କରିଥିଲା ଆନି, ଆଉ କେତେ ଗୁଡ଼ିଏ ରିଜେକ୍ଟ ବି କରିଥିଲା। ସେଇ ଫ୍ରେଣ୍ଡ ରିକ୍ୱେଷ୍ଟରୁ ଗୋଟିଏ ରିକ୍ୱେଷ୍ଟ ଥିଲା ଅଭିର, ଆଉ ଅଭି ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆନି ରିସିଭ୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ଥ୍ୟାଙ୍କ ୟୁ କହିଥିଲା ଅନଲାଇନ୍ ଥିବା ଅଭି। ଉଭୟ ଫେସବୁକ୍ରେ କିଛି ସମୟ ଚାଟିଂ ବି କରିଥିଲେ। ବୁଝିଲି ପୂଜା, ମୁଁ ଆଜି ନା ଫେସବୁକ୍ରେ ଗୋଟେ ନୂଆ ଫ୍ରେଣ୍ଡ ପାଇଲି, ତା ନା ଅଭି, ସେ ବହୁତ ଭଲ ପିଲା, ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍। ଓ ବୟଫ୍ରେଣ୍ଡ ପାଇ ତୋବେ, ସେମିତି ତ ତୋ ପଛରେ ହଜାରେ ପୁଅ, ଆଉ ଗୋଟେ ପୁଅ ସହିତ କ'ଣ କରିବୁ? ଦେଖ ଅଭି ସେମିତିକା ପିଲା ନୁହଁ, ତା ପ୍ରଥମ କଥାରୁ ସେ ମୋତେ ବହୁତ ଭଲ ଲାଗିଛି। ଭଲ ଲାଗିଛି ତ, ଠିକ୍ ଅଛି, ଏବେ ସେସବୁ ବିଷୟରେ ଚର୍ଚ୍ଚା ନ କରି ଚାଲ ପାଠ ପଢିବା। ଓକେ ବାବା, ଚାଲ ମୁଁ ଆଉ ଏ ବିଷୟରେ ଚର୍ଚ୍ଚା କରିବି, ଚାଲ ପଢିବା। ପରଦିନ କଲେଜରୁ ଆସି ଫେସବୁକ୍ ଖୋଲିଥିଲା ଆନି, ମେସେଜ୍ ଆସିଥିଲା ଅଭି ପାଖରୁ। ଅଭି ପଚାରିଥିଲା କେମିତି ଅଛନ୍ତି, ଆପଣଙ୍କ ସହ କଥା ହେବାକୁ ଭାରି ଇଚ୍ଛା ହେଉଛି, ହେଲେ ଆପଣ ତ ଅନଲାଇନ୍ ନାହାନ୍ତି, ତେବେ ମୁଁ ମୋର ଫୋନ୍ ନମ୍ବର ଦେଇଦେଉଛି, ଯଦି ଖରାପ ନ ଭାବନ୍ତି ତାହେଲେ କଲ୍ କରିବେ। ଚମକି ପଡ଼ିଥିଲା ଆନି, କ'ଣ କରିବ ସେ, କିଛି ବି ଚିନ୍ତା କରିପାରୁନଥିଲା, ଆଉ ଏମିତି ଏକ ଖିଆଲରେ ଅଭିକୁ ଫୋନ୍ କରି ବସିଥିଲା ଆନି। କଲ୍ କର, କର ନା କଲ୍, ହଁ କର, କରିବି, ଆରେ କର ବାବା। ଠିକ ଅଛି, ଆରେ ରିସିଭ୍ କରୁନୁ। ହ୍ୟାଲୋ ହ୍ୟାଲୋ, ମିଷ୍ଟର ଅଭି କହୁଛନ୍ତି? ହଁ, ହେଲେ ଆପଣ? ମୁଁ ଆନି କହୁଥିଲି, ଫେସବୁକ୍ରେ ନମ୍ବର ଦେଇଥିଲେ, କଲ୍ କରିବା ପାଇଁ କହିଥିଲେ। ହଁ ହଁ, ମନେ ପଡ଼ିଲା, ଆପଣ ମୋତେ ସତରେ କଲ୍ କରିଛନ୍ତି, ମୋର ତ କାଇଁ ବିଶ୍ୱାସ ହେଉନି, ସତରେ ମୁଁ ଆଜି ବହୁତ ଖୁସି। ଆଚ୍ଛା, ଆପଣ କହୁଥିଲେ ପ୍ଲସ୍ ଟୁରେ ପାଠ ପଢ଼ୁଛନ୍ତି ବୋଲି, ଏକଥା କ'ଣ ସତ? ହଁ, ମୁଁ ତ ପ୍ଲସ୍ ଟୁ ଫାଷ୍ଟ ଇୟର୍, କିନ୍ତୁ ଆପଣ ପ୍ଲସ୍ ଟୁରେ ପଢ଼ୁଛନ୍ତି ବୋଲି କହୁଥିଲେ। ଓ, ଆଇ ଆମ୍ ସୋ ସରି, ମୁଁ ଆପଣଙ୍କୁ ମିଛ କହିଥିଲି, ସତ କଥାଟା ହେଉଛି ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି, ଏଇ ବର୍ଷ କଲେଜ ଯିବି, କିନ୍ତୁ ମୁଁ ଆପଣଙ୍କ ବୟସର, କଥା କ'ଣ କି ଗୋଟେ ବର୍ଷ ବ୍ୟାକ୍ରେ ରହିଯାଇଥିଲି। ମୁଁ କେତେବେଳେ କହିଲି କି ତମେ ମୋ ବୟସର ନୁହଁ ବୋଲି, ସରି, ନା ନା ଆପଣ ନୁହେଁ, ତମେ କୁହ, ଶୁଣିବାକୁ ଭଲ ଲାଗୁଛି। ସେ ଯାହା ବି ହଉ, ଆଜିଠୁ ତମେ ମୋର ଫ୍ରେଣ୍ଡ ହେଲା। ଆଚ୍ଛା ବାବା, ହଉ।
ଏପଟେ ଅଭି ସାଙ୍ଗ ମୁକେଶକୁ କହୁଥିଲା ଆନିର କଥା, ଆଉ ସେପଟେ ଆନି ବି ସାଙ୍ଗ ପୂଜାକୁ କହୁଥିଲା ଅଭିର କଥା। ଫଳରେ ଉଭୟଙ୍କ ସାଙ୍ଗ ସେମାନେ ପରସ୍ପରକୁ ଖୁବ୍ ଭଲ ପାଆନ୍ତି ବୋଲି କହିବାରୁ ଲାଜେଇ ଯାଇଥିଲେ ଅଭି ଓ ଆନି। ଏହାରି ଭିତରେ ପଡ଼ିଥିଲା ଆନିର ଜନ୍ମଦିନ, ଆଉ ଏଇ ଜନ୍ମଦିନ ଅବସରରେ ସେମାନେ ପରସ୍ପରକୁ ଭେଟିବା ପାଇଁ ଫୋନ୍ରେ କଥା ହୋଇଥିଲେ। କଥା ହୋଇଥିଲେ ସେମାନେ ଜନ୍ମଦିନ ପାଳିବେ ପାର୍କରେ, ଆଉ ପରସ୍ପରକୁ ଭେଟିବେ ପାଖରେ। ପରସ୍ପର ଭିତରେ ବା ସେଇ ଗୋଟିଏ କଥା ସବୁବେଳେ ହଉଛନ୍ତି କଣ ମୋ ଦୁନିଆ ସତରେ ଆନି ତମେ ମତେ ବହୁତ ଭଲ ଲାଗୁଛ। ମୁଁ ତମକୁ ଯେମିତି ଭାବୁଥିଲି ତମେ ଠିକ ସେମିତି। ମୁଁ ତମକୁ କେମିତି ପାଇଲି ଜାଣିଛ? କେମିତି? ଫେସବୁକ୍ ପାଇଁ। ମୁଁ ଜାଣିନି କ'ଣ ପାଇଁ ମୁଁ ସବୁବେଳେ ଫେସବୁକ୍ ଖୋଲୁଥିଲି, ଆଉ ମୁଁ ଏବେ ବୁଝିଲି ତମକୁ ପାଇ ବୋଲି ସବୁବେଳେ ମୁଁ ଫେସବୁକ୍ ସହିତ ଯୋଡ଼ି ହେଇଥିଲି। ତାହେଲେ ଏବେ କ'ଣ ତମେ ଫେସବୁକ୍ ଖୋଲିବନି? କାହିଁକି ନୁହଁ, ଆରେ ଯାହା ପାଇଁ ମୁଁ ତମକୁ ପାଇଲି ତାକୁ କେମିତି ବନ୍ଦ କରିଦେବି? ତାହେଲେ ତମେ ତୁମର ବନ୍ଧୁ ନୁହଁ, ତମେ ହେଉଛ ଫେସବୁକ୍ର ପ୍ରେମିକା। ହଉ ହେଲା ବାବା ହେଲା, ମୁଁ ହେଲି ତମ ଫେସବୁକ୍ର ପ୍ରେମିକା। ସେମାନେ ବାହାରେ ଆମକୁ ଅପେକ୍ଷା କରିଥିବେ, ଡେରି ହେଲେ ଖରାପ ଭାବିବେ ଯେ। ଠିକ୍ ଅଛି। ସମ୍ପର୍କ ହୋଇଥିଲା ଆହୁରି ନିବିଡ଼। ଆନିର କଲେଜରେ ପଢ଼ିବା ପାଇଁ ଅଭିକୁ କହୁଥିଲା ଆନି। ଭବିଷ୍ୟତକୁ ନେଇ ଉଭୟ ଦେଖିଥିଲେ ଅନେକ ସୁନେଲି ସ୍ୱପ୍ନ। ଥରେ ରାଉରକେଲାର ହନୁମାନ ବାଟିକା ବୁଲିବାକୁ ଯାଇଥିଲେ ସେମାନେ, ଆଉ ତାପରେ ଯାଇଥିଲେ ବେଦବ୍ୟାସ। ପାହାଡ଼, ଜଙ୍ଗଲ, ଝରଣାର ଦୃଶ୍ୟ ଦେଖି ମସ୍କୁଲ ହୋଇଥିଲେ ସେମାନେ। ସେପଟେ ହଷ୍ଟେଲ ବେଳ ହୋଇଯାଉଥିବାରୁ ତରତର ହୋଇଥିଲା ଆନି। ଅଭିର ବାଇକ୍ରେ ଉଭୟ ଫେରୁଥିଲେ ଘରକୁ, କିନ୍ତୁ ପାହାଡ଼, ଜଙ୍ଗଲ, ଝରଣାର ସେହି ମନୋରମ ଦୃଶ୍ୟ ଦେଖି କିଛି ସମୟ ପାଇଁ ଅଟକି ଯାଇଥିଲେ, ଆଉ ମୋବାଇଲରେ ଉଠାଉଥିଲେ ଫଟୋ। ମୁଁ ଯାହା ଦେଖୁଛି ତମେ ସବୁ ଦେଖିପାରୁଛ ସାଙ୍ଗ? ଦେଖିବି ଆଉ କଣ ରେ, ପୁରା ତ ଜଳଖା ହେଇଗଲିଣି। ହେଲେ ମୁଁ ବୁଝିପାରୁନି ଆମ ଜଙ୍ଗଲରେ ହରିଣୀ ଗୁଡାକ କେବେଠୁ ରହିଲେଣି ବେ। ରାତି କଲେ ହରିଣୀଟା ଆମ ହାତରୁ ଖସିଯିବ ବେ। Thank you.
ଶିକାରଟା କଣ ମନକୁ ମନକୁ ଆସିକି ଜାଲରେ ଫସିଲାଣି ସାଙ୍ଗ? ସେମାନେ କଣ ନିରୋଳା ଜାଗାରେ ଆସି ବସିଲେଣି, କଣ କରିବେ କି ରେ? ରାସଲୀଳା, ରାସଲୀଳା କରିବା ପାଇଁ ସେମାନଙ୍କୁ ଆଉ କଣ ଆଠୁ ଭଲ ଜାଗା ମିଳିବ? ସେ ଖାଲି ରାସଲୀଳା କରିବ, ଆମ ଭାଗ୍ୟରେ କଣ କିଛି ପଡିବନି? ପଡିବ ନା, ପଡିବ ନା, ନିଶ୍ଚୟ ପଡିବ। ଆମେ ଏଇଠି ଜଗିକିରି ବସିବା। ଜଗିକି ବସିଲେ କିଛି ହବନି, ଶିକାରଟାକୁ ଜାମ୍ପି ନବା। ଦେଖିଲ ଅବି କେତେ ସୁନ୍ଦର ପ୍ଲେସ୍ ହେଇଛି, ଆଉ ଟିକେ ସମୟ ରହିଯିବା। ତମର ପରା ଏଇନେ ଲେଟ୍ ହେଇଯାଉଥିଲା। ଆରେ ହଷ୍ଟେଲ ବନ୍ଦ ହେଇଯିବ ବୋଲି ଆମେ ସେଠୁ ଚାଲି ଆସିଲେ। ହେଲା ଯେ, ଦୁଇଟା ଫଟୋ ଉଠେଇ ପଳେଇବା। ଓକେ ବାବା। କଣ କରୁଛ ଏଠି? ଏଇ କଣ କରୁଛ? ବେ ସନ୍ଧ୍ୟା ବାଜିଲାଣି, କଣ କରୁଛ ଏଠି? ମଜା ନବାକୁ କୁଆଡ଼ୁ କୁଆଡ଼ୁ ଚାଲି ଯାଉଛନ୍ତି। ତମର କୋଉଠି? ତମ ଘର କୋଉଠି? ସନ୍ଧ୍ୟା ହେଲାଣି, ତଥାପି ଘରକୁ ଯିବାକୁ ଇଚ୍ଛା ହବନି। ଆରେ ରାତି ଯେତିକି ବଢିବ ମଜାଟା ସେତିକି ବଢିବ, ବୁଝିଲୁ? ପାଖକୁ ପାଖ ବସିବ, ଦେହକୁ ଦେହ ଘସି ହବ, ସେ ଯୋଉ ମଜା ତୁ କେମିତି ଜାଣିବୁ କହିଲୁ? ହଁ, ଏଠୁ ଗଲା ପରେ ମାନେ ସୁନା ଛୁଆ ସୁନା ଝିଅ ସୁନା ପୁଅ ନା। କଣ ଆପଣ ଏମିତି ବାଜ୍ୟ କଥା କହୁଛନ୍ତି? ବାଜ୍ୟ କଥା ମୁଁ କହୁଛି, ବାଜ୍ୟ କଥା ମୁଁ କହୁଛି। ଆମକୁ ସବୁ ଅଜଣା, ତମେ କାହିଁକି ଏମିତି ନିରୋଳା ରାସ୍ତାରେ ଏଇଠି ଏକୁଟିଆ ବସିଛ? ହେଲେ ତମେ କଣ ଏକୁଟିଆ ସବୁ ମଜା ମାରିବ? ଆଉ ଆମେ ଆମ ଭାଗଟା ଦେଇଦିଅ। କଣ ତମମାନଙ୍କର ମାନବିକତା ହଜିଗଲାଣି? ସେ ଗଲାଣି ନା, ଗଲେ ଆଉ କଣ ଅଛି? ଏମିତିଆ ସୁନ୍ଦର ଝିଅ ପାଖରେ ଥିଲେ କାହାର ମାନବିକତା ଆଉ ରହିବ? ମୁଁ ସତ କହୁଛି, ମୋର ମାନବିକତା ଜମା ଲୋପ ପାଇଗଲା। ମୋ ଧନ କାଇଁ ସୁନ୍ଦର ହେଲେ ବାପ ଯିବା ପୂର୍ବରୁ 30,000 ଦେଇଦବ, ଆଉ ନିଜ ବାଟରେ ଚାଲିଯିବ। ଏତେ ଟଙ୍କା ତ ମୋ ପାଖରେ ନାହିଁ, ଆପଣମାନେ ଗୋଟେ କାମ କରନ୍ତୁ, ଏ ମୋବାଇଲଟା ରଖନ୍ତୁ, ଏଇଟାକୁ ରଖନ୍ତୁ ରଖନ୍ତୁ। ମୋବାଇଲ କ'ଣ ହବ? ଏତେ ସୁନ୍ଦରିଆ ମାଲ ଦେଖାଉ ଥାଉ, ଆମର ମୋବାଇଲ କ'ଣ ହବ? ଆଖି ଆଗରେ ଲୁଟି ଯାଉଥିଲା ପ୍ରେମିକାର ସବୁକିଛି। ଆନିକୁ ଛାଡ଼ିଦେବା ପାଇଁ ବିକଳ ହୋଇ କହୁଥିଲେ ବି ଅଭି କଥା ଶୁଣୁନଥିଲେ ସୈତାନ ଯୁବକମାନେ। କୌଣସି ମତେ ଖସି ଯାଇଥିଲା ଅଭି, ଆଉ ଦୌଡ଼ିଥିଲା ପାଖ ଗାଁକୁ। ଗାଁ ଲୋକେ ଅଭିଠାରୁ ସବୁ ଶୁଣିବା ପରେ ଦୌଡ଼ି ଆସିଥିଲେ ଘଟଣାସ୍ଥଳକୁ, ଆଉ ଗାଁ ଲୋକଙ୍କୁ ଦେଖିବା ପରେ ଫେରାର ହୋଇଯାଉଥିଲେ ଅପରାଧୀ। ସୁଜିତ ଓ କାଳିଆ ତ ଖସି ଯାଇଥିଲେ, କିନ୍ତୁ ଧରା ପଡ଼ିଯାଇଥିଲା ଶଙ୍କର, ଆଉ ଶଙ୍କରକୁ ପ୍ରବଳ ମାଡ଼ ଦେଇଥିଲେ ଗାଁ ଲୋକ। ସେପଟେ କୌଣସି ମତେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ, ଆଉ ସମସ୍ତଙ୍କୁ ନେଇଥିଲା ଥାନା। ଓ ଆଇ ସି,
ସାର୍ ସେମାନଙ୍କ ଘରକୁ ମୁଁ ଖବର ଦେଇଦେଇଛି, ସେମାନେ ଏବେ ଆସୁଥିବେ। ଆଚ୍ଛା, ସେ କିଛି ମାନିଲା? ନାଇଁ ସାର୍, ଏପର୍ଯ୍ୟନ୍ତ କିଛି ମାନିନି। ଠିକ୍ ଅଛି, ତମେ ଯାଅ ସେଠିକି, ମୁଁ ସଙ୍ଗେ ସଙ୍ଗେ ଯାଉଛି। ଓକେ ସାର୍। ଦେଖନ୍ତୁ, ଯାହା ତ ହେବାର କଥା ହେଇସାରିଲାଣି, ବର୍ତ୍ତମାନ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ ସାର୍, ଆମ ଘର ଜାଣିଲେ କ'ଣ ହବ? ମୁଁ କିଛି ବୁଝିପାରୁନି, ମୋ ଜୀବନ ତ ନଷ୍ଟ ହେଇଗଲା। ଘରେ ଜାଣିଲେ ଆମକୁ ମାରିଦେବେ ସାର୍। ତମମାନେ ବ୍ୟସ୍ତ ହୁଅନି, ମୁଁ ସେମାନଙ୍କୁ ବୁଝେଇବି। ଏଥିରେ ଯାହା ହେଇଯାଇଛି, ତମ ଦୁଇ ଜଣଙ୍କର କିଛି ଦୋଷ ନାହିଁ ଏଥିରେ। ଖାଲି ସେ ଜଙ୍ଗଲ ଏରିଆଟାକୁ ଯିବାଟା ତମର ସବୁଠୁ ବଡ଼ ମିଷ୍ଟେକ୍ ଥିଲା। ଏବେ ତାହେଲେ କ'ଣ ହବ ସାର୍? ତମ ଦୁଇ ଜଣଙ୍କର ବାପା ମା' ଆସିଲା ପରେ ଯାଇକି କେସ୍ ଫାଇଲ୍ କରାଯିବ। ସେ ବଦମାସ ଗୁଡ଼ାକୁ ଦଣ୍ଡ ନଦେବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବିନି। ଏବେ ଆମକୁ ଅନ୍ୟମାନଙ୍କୁ ଟ୍ରାପ୍ କରିବାକୁ ପଡ଼ିବ। କ'ଣ ପାଇଲୁନି? ଫେସବୁକ୍ରେ ବଂଶା ତତେ ମହଙ୍ଗା ପଡ଼ିଗଲା ନା? ମୁଁ କିଛି ବୁଝିପାରୁନି, ମୁଁ କାହା ଦୋଷ ଦେବି? ଏକଥା ତୋର ଆଗରୁ ଭାବିବାର ଥିଲା। କ'ଣ ଭାବିଥାନ୍ତି? ଫେସବୁକ୍ରେ ଚାଟିଂ କରିନଥାନ୍ତି ନା ଅଭି ସହିତ ସମ୍ପର୍କ ରଖିନଥାନ୍ତି? ତତେ ଅଭି ସହିତ ଜଙ୍ଗଲକୁ ଯିବା ପାଇଁ କିଏ କହୁଥିଲା? ଅଭି ତତେ ସୁରକ୍ଷା ଦେଇପାରିଲା? ଯାହା ବି ଘଟିଗଲା ସେଥିରେ ଅଭିଙ୍କର କିଛି ବି ଦୋଷ ନାହିଁ। ଦୋଷ ନାହିଁ ଯଦି ସେ ତତେ ସୁରକ୍ଷା ଦେଇପାରିବନି, ତାହେଲେ ତତେ ସେ କାହିଁକି ଜଙ୍ଗଲକୁ ନେଉଥିଲା? କ'ଣ ଏବେ ସେ ତୋ ପିଠିରେ ପଡ଼ିବ, ତୋ କଳଙ୍କକୁ ପୋଛି ଦେଇପାରିବ? କହ ଆନି, ସେ ତତେ ବାହା ହେଇପାରିବ? ଚୁପ୍ କାହିଁ ରହିଲୁ, କହ କହ ଆନି। କ'ଣ ହେଲା ଆନି, ତମର କ'ଣ ହେଲା? ଠିକ୍ ଅଛି, ତମେ କିନ୍ତୁ ଆଦୌ ଜମା ବ୍ୟସ୍ତ ହୁଅନି, ତମର ସବୁ ପରିସ୍ଥିତିରେ ମୁଁ ତମ ସହିତ ଅଛି। ମୁଁ ପଚାରୁଛି, କହ, କହିବୁ ନା ନାହିଁ? କହିବୁ ନା ନାହିଁ? ମୁଁ କହିଲି ପରା, ମୁଁ କିଛି ଜାଣିନି ସାର୍। ମାନିଲା କିଛି କହୁଛି, କିଛି କହିବନି, ଯେତେ ଧମକ ଦେଲେ ବି ମାନୁନି। ଦେଖ, ଭଲରେ ଭଲରେ ଯଦି ସବୁ ସତ ମାନିଯିବୁ, ତାହେଲେ ତୋ ଦଣ୍ଡ କୋହଳ ହେଇଯିବ, ନଚେତ ସେମାନଙ୍କ ପାଇଁ ତୁ ସଜା ଭୋଗିବୁ। ସାର୍, ମୁଁ ଏକା କାହିଁକି ସଜା ଭୋଗିବି? ତାହେଲେ ସେମାନେ କିଏ, କେଉଁଠି ରହନ୍ତି? ସେମାନେ ସବୁ ସତ କରି କହିଲେ, ତାହେଲେ ଯେ ତୋ ଦଣ୍ଡ କୋହଳ କରିବାକୁ ଚେଷ୍ଟା କରିବି। ସତ କହୁଛନ୍ତି ସାର୍? ସାର୍ ସତ କହୁଛନ୍ତି? ଯାହା କରୁଛୁ ଆମେ ତିନି ଜଣ ଯାକ ମିଶିକି କରୁଛୁ, ମୁଁ କାହିଁକି ଏକା ଭୋଗିବି? ସେମାନେ ବୁଲିବେ ସାର୍, ସେମାନେ ସେମାନେ ହେଉଛନ୍ତି ଆମ ଗାଁର କାଳିଆ ଆଉ ସୁଜିତ। ହଁ, ଚାଲ ଚାଲ ଦେଖିବାକୁ ଚାଲ, ସେମାନଙ୍କ ଘର କେଉଁଠି ସେମାନେ ରୁହନ୍ତି ଦେଖିବାକୁ ଚାଲ। ସବ୍ ଇନ୍ସପେକ୍ଟର ସାର୍, ତୁରନ୍ତ ଏକ ଗାଁକୁ ଯିବାକୁ ବ୍ୟବସ୍ଥା କର, ଫୋର୍ସ ସହିତ। ଓକେ ସାର୍, ମୁଁ ପୁରା ଆରେଞ୍ଜ କରିଛି। ଚାଲ ଚାଲ ଚାଲ। ପ୍ରଥମେ ଗିରଫ ହୋଇଥିଲା ଶଙ୍କର, ପରେ ପରେ ଫେରାର ଅଭିଯୁକ୍ତ ସୁଜିତ ଓ କାଳିଆ ମଧ୍ୟ ଗିରଫ ହୋଇଥିଲେ। ସମସ୍ତଙ୍କର ଡାକ୍ତରୀ ମାଇନା କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ଏତେ ସବୁ ପରେ ବି ଆନି ଆଉ କେବେ ବି ଫେରି ପାଇବନି ତା'ର ସେଇ ପୁରୁଣା ଦିନକୁ। ଫେସବୁକ୍ରୁ ବନ୍ଧୁତା କରିବା ଆଉ ପରିବାରର ଅଜାଣତରେ ନିରୋଳା ସ୍ଥାନକୁ ବୁଲିଯିବା ପାଇଁ ବହୁତ ବଡ଼ ମୂଲ୍ୟ ଦେବାକୁ ହେଲା ତାକୁ। ତେବେ ପାଠପଢ଼ା ବୟସରେ ପରିବାରର ଅଜାଣତରେ ଆପଣ ଏମିତି କୌଣସି ନିଷ୍ପତ୍ତି ନିଅନ୍ତୁନି ଯାହା ଭବିଷ୍ୟତରେ ଆପଣଙ୍କୁ ମହଙ୍ଗା ପଡ଼ିବ। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ, ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଜା ଭିତରକୁ। ଆଜି ପାଇଁ ଏତିକି, ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।